रेडियो कोरापुटर समस्त श्रोता को नमस्कार। आज आमे जड़े निरा कोरापुटिया लोक सहित कथबार्ता करवा। से कोरापुटिया लोकटी होउछंती श्री सुशांत पंडा। से विभिन्न कार्य करती, कॉफी बगीचा ठारू आरंभ करी अन्यान्य समस्त जीविका निर्वाह करने पाई जहाँ जहाँ आवश्यक से तांको जीवन धारा रे आपणे नहीं। तेबे एई भितरे एक नियारा अभ्यास टे तांकर रही, रुचि रही। से रुचिटी होची फोटोग्राफी। तेबे फोटोग्राफी तो प्राय अनेकंकर रही, किंतु तांकर फोटो गुडी देखिले जना पड़े जे से केते निमग्न हो जाती। तेणु तांको सहित आज कथबार्ता करवा। सुशांत भाई आपन को आम स्वागत करुछु रेडियो कोरापुट को। तेबे आम कथबार्ता करवा जे आपनकर ये जो रुचि, ए रुचि केते दिन रो एवं केमिति ए रुचिटे को आपणे नेले। नमस्कार समस्त मोर श्रोता भाई भौणी मानू। फोटोग्राफी रो गोटे जहा गोटे जिनस सीटे माने छबिटे आमे देखुचे जहा आखिरे ताको आमे गोटे मेकानिकल बॉक्स भितर ताको रखी दउचे। जिमित जो छवि देखे से जाको सेंगे ताको रखी दउसाय। ए जिनसटे समस्त को मन रे थाए जे फोटो उठे उठेबा, निजर फोटो उठेबा किंबा आखिरे जो देखुचे आमे नदी समुद्र हृद ए सब जाको फोटो उठेबार समस्त किसी ना किसी मन रे थाए। ताकू कहीं ताकू निजर माने ज्ञान कौशल रे अधिक रु अधिक भीतर को जाई विभिन्न प्रकार फोटोग्राफी माने फोटो उत्तोलन करी सुंदर सुंदर चित्र आंकिला भली फोटोग्राफी करछन्ते। मो भी सेमती मो मन रे गोटे जिनस आसिला जे एते सुंदर दुसुची दृश्य सब से गुडी को केमिति आमे फोटो उठेगी ताको रखिले प्रतिदिन तो से जिनस से न थाए। केबे तार रंग बदली थे, केबे किछि माने सौंदर्यता देखिए अलग देखा जाए। तबे एई जो अनुभूति आपण केते वर्ष हला पाइले, केबोठारु आपनकर ए अनुभूति आसीछि एवं एई जो कार्य करिवा पय मन बळाइछन्ती? पिला बेलठू प्राय बापा निजे जेतବେଳେ फोटो उठौले तांग पछे ठिया हेकी से जो जिनस देखुतलु, किंतु सुजोग पाउनथलु सेतବେଳେ से जिनसटाको करिया पई मौका मिलुनथला। माने सेटा टिके कष्ट थिला कारण सेतବେଳେ कैमरा रे रोल पड़ियो। हां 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 से जाको टिके दामी जिनस ताकू फोटो उठिला पर फिर नहीं स्टूडियो रे ताकू प्रिंट करिया पड़थला। ए सब पे सेतବେଳେ आमे सेते इंटरेस्ट थिला किंतु सुजोग प्राप्त हो नथला। धीरे धीरे समय रो ये रे बदली बदली आजिकली आसीगला डिजिटल फोटो तो माने कैमरा जाको जो आसिला सेतिरे हमको एते सब माने रोल रे पकेबा फोटो उठेगी फिर तक प्रिंट आउट करिया ए सब जाक जिनस दरकार पड़ुनी। फोटो उठेले तो तार संगे संगे आमे पछाड़े एचडी स्क्रीन जो थाए ताइरे आमे देखि पारुछे को प्रकार फोटो आमे उठेले। सेतिबे एबे प्राय 8-10 वर्ष हलानी फोटो माने इंटरेस्ट जो थिला पिला बड़ जो सुजोगटा मिलु नथला ताकू निजे निजर माने तेबे आपण जो फोटोग्राफी भितरे आमे अधिकांश देखू जे आपण विशेष करी पक्षी गुडिकर फोटो ऊपर आपण गुरुत्व दउछन्ती। तेबे केते कष्ट एवं केते सहज पक्षी मानकर फोटो काढिबा? पक्षी फोटो काढिबाटा होची
ମାନେ ୱାଇଲ୍ଡ ଲାଇଫ ଫଟୋଗ୍ରାଫି ଭିତରେ ଗୋଟେ ଅନ୍ୟତମ। ପଶୁ ମାନଙ୍କର ଫଟୋ କାଢିବାଟା, କାରଣ ସେମାନେ ବଡ ଥାନ୍ତି ଆଉ ସେମାନଙ୍କର ମୁଭମେଣ୍ଟ ଟା ଟିକେ ଅଲଗା ଥାଏ ପକ୍ଷୀଟାର ମାନେ ଡାଳରେ ବସିଥିବ, ହଠାତ୍ ସେ ତାର ମାନେ ପାଖକୁ ତ ଯାଇପାରୁନୁ, ଆମେ ଦୂରରୁ ଉଠେଇବାକୁ ପଡୁଛି ଫଟୋ। ସେଥିପାଇଁ ଟେଲିସ୍କୋପିକ ଲେନ୍ସ ଯୋଉଟା ଆମର ଥାଏ, ସେ ଯାକ ବ୍ୟବହାର କରିବାକୁ ପଡୁଛି। ତା ଦ୍ଵାରା ଆମକୁ ପକ୍ଷୀଟା ଏକଦମ ନିକଟରେ ଥିଲା ଭଳିଆ ଦେଖାଯାଏ। ଆଉ ମାନେ ପୃଥିବୀର ପ୍ରକୃତିର ଯୋଉ ଅବଦାନ ରହିଛି, ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ପକ୍ଷୀ ସବୁ, ସେମାନଙ୍କର ଡେଣାର କଲର ଗୋଟେ ଥାଏ, ପେଟ ତଳେ ଗୋଟେ ପ୍ରକାର କଲର ଥାଏ, ମୁଣ୍ଡଟା ଗୋଟେ ପ୍ରକାର କଲର ଥାଏ। ଏସବୁ ଜିନିଷ ଯୋଉ କମ୍ବିନେସନ ମାନେ କଲର ର ଯୋଉ ଥାଏ 2-3 ପ୍ରକାର, ସେଇଟା ବହୁତ ଆକର୍ଷଣୀୟ ହେଇକି ଦେଖାଯାଏ। ସେଥିପାଇଁ ମନରେ ଗୋଟେ ଆସିଲା ଯେ ଏତେ ସୁନ୍ଦର ସୁନ୍ଦର ଚଢେଇ ଆସୁଛନ୍ତି, ଆମେ କାହିଁ ତାକୁ ଫଟୋ ଉଠେଇ କାହିଁ ରଖିବାନି। ତାପରେ ବିଶେଷ କରି କୋରାପୁଟ ଅଞ୍ଚଳରେ ଏଇ ଯୋଉ କଫି ବଗିଚା ହେଲା କିମ୍ବା ପାଖ ଜଙ୍ଗଲ ହେଲା, ଏଇ ସବୁକୁ ବିଭିନ୍ନ ପ୍ରକାରର ପକ୍ଷୀ ଆସୁଛନ୍ତି, ବହୁତ ପ୍ରକାରର। ତେଣୁ ଆପଣ କେତେ ପ୍ରକାରର ପକ୍ଷୀଙ୍କର ଫଟୋ ବର୍ତ୍ତମାନ ଉଠେଇଥିବେ ବୋଲି ଭାବୁଛନ୍ତି? ଆମର ମାନେ ଜଙ୍ଗଲରେ ଯାହା ଯୋଉଠି ଗଛ ପତ୍ର ରହେ, ଯୋଉଠି ତାଙ୍କର ଖାଦ୍ୟ ପେୟ, ଯୋଉ ମାନେ ଫଳଠୁ ଆରମ୍ଭ କରିକି କିଛି କୀଟ ପତଙ୍ଗ, ଏସବୁ ଯାକ ଯୋଉଠି ରହନ୍ତି, ସେଠି ଚଢେଇ ମାନଙ୍କର ଦେଖାଯାଆନ୍ତି। ତ ଆମର କଫି ବଗିଚାଟା ଗୋଟେ ଜଙ୍ଗଲ ଟାଇପ ର, ମାନେ ବଡ ଗଛ ଥାଏ, ଛୋଟ ଗଛ ଥାଏ। ଏସବୁ ଭିତରେ ପକ୍ଷୀଙ୍କର କଣ ହଉଛି ନା, ବିଭିନ୍ନ ପ୍ରକାର ଖାଇବା ଜିନିଷ ସେମାନଙ୍କର ହେଇଥାଏ ସେଇଠି। ଏ ଦେଖନ୍ତୁ, ଜାମ୍ବ ହଉ, ଡିମିରି, ତାପରେ ଜାମୁକୋଳି, ଏସବୁ ଜିନିଷ ଯାକ ସେମାନଙ୍କର ବହୁତ ପ୍ରିୟ ଜିନିଷ। ତା ସହିତ ସେ ଯୋଉ ଗଛ ମାନଙ୍କରେ ଯୋଉ ଛୋଟ ଛୋଟ ପୋକ ଥାଆନ୍ତି, ସେଗୁଡାକୁ ମିଶା ପକ୍ଷୀ ଖାଇବା ପାଇଁ ଆସିଥାନ୍ତି। ତ ଖାଇବା ଜିନିଷ ଯୋଉଠି ରହୁଛି, ଏଇ ଯୋଉ ଗଛ ଗୁଡିକ ଆମର ପ୍ରକୃତିରେ ଚାରିଆଡେ ଥିଲା, ବର୍ତ୍ତମାନ ସେଗୁଡିକ ଧୀରେ ଧୀରେ କମିଗଲାଣି। ତେଣୁ ପକ୍ଷୀ ଗୁଡିକ ମାନେ ମାଇଗ୍ରେଟ କରି ଯାଉଛନ୍ତି କି ବାହାରକୁ, ନା କଣ ଆପଣ କେମିତି ଦେଖୁଛନ୍ତି? ପକ୍ଷୀ ମାଇଗ୍ରେସନ ଟା ଗୋଟେ ଅଲଗା। ସେମାନଙ୍କର ଜୀବନ କାଳ ଭିତରେ ସେମାନେ କଣ କରନ୍ତି ନା, ଯୋଉଠି ଶୀତ ବହୁତ ହୁଏ, ସେ ଶୀତ ହେଲେ ବହୁତ ଥଣ୍ଡା ପଡିଲେ ସେଠି ଖାଇବାକୁ ମିଳେନି, ତ ସେଥିପାଇଁ ସେମାନେ କଣ କରନ୍ତି, ମାଇଗ୍ରେସନ ହେଇକି ଗୋଟେ ଉଷ୍ଣ ଜାଗାକୁ ଆସନ୍ତି, ଯୋଉଠିକି ଖାଇବା ଜିନିଷ ଥାଏ ତାଙ୍କର। ଆମେ ଦେଖନ୍ତୁ, ଆମ ଓଡିଶାରେ ଚିଲିକା ଅଛି, ଚିଲିକାରେ ପୃଥିବୀ ଯାକର ପକ୍ଷୀ ଆସନ୍ତି। ପୃଥିବୀ ଯାକ ଯୋଉଠି ଯୋଉଠି ଥଣ୍ଡା ଅଞ୍ଚଳର, ସାଇବେରିଆ ଠୁ ଆରମ୍ଭ କରିକିରି ଆମର ଅଷ୍ଟ୍ରେଲିଆର ବି କିଛି ଜାଗାରୁ ଆସିଛନ୍ତି। ଏ ସବୁ ଜାଗା ଜିନିଷ କାହିଁକି ନା ସେଠି ଗୋଟେ ଖାଇବା ପାଇଁ ତାଙ୍କୁ ପ୍ରଚୁର ପରିମାଣରେ ମିଳେ। ଆମ କୋରାପୁଟ ଜିଲ୍ଲାରେ ବି ବହୁତ ପକ୍ଷୀ ଆସନ୍ତି। ହିମାଳୟ ମାନେ ପାଦ ଦେଶରେ ଯୋଉ ପକ୍ଷୀ ଯାକ ରହନ୍ତି, ସେମାନେ ସବୁ ଆସନ୍ତି, ଆମର କୋରାପୁଟ ଆସନ୍ତି, କି ବା ଓଡିଶାର ବିଭିନ୍ନ ଜାଗାକୁ ଆସନ୍ତି। ଗଛ ପତ୍ର ଯଦି କାଟିଦବା, ଆମେ ତ ପକ୍ଷୀ ନିଶ୍ଚୟ କମି ଯାଉଛନ୍ତି ସେମାନଙ୍କର। ଜଙ୍ଗଲ ସୃଷ୍ଟି କୋଉ ସିଜନ ରେ ଅଧିକା ପକ୍ଷୀ ଆସନ୍ତି କୋରାପୁଟକୁ? ମୋଷ୍ଟଲି ଶୀତ ଦିନେ ହିଁ, ମାନେ ନଭେମ୍ବର ଠୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ବିଭିନ୍ନ ମାନେ ସେମାନଙ୍କର ସ୍ପେସିସ୍ ଅଲଗା ଅଲଗା ବହୁତ ଆସିଥାନ୍ତି। ହଁ, ଆଉ ଆମର ଏଇ ଯୋଉ ଲୋକାଲ ପକ୍ଷୀ ରହନ୍ତି, ଯୋଉଟା ଏଇଠି ବସବାସ କରିକି ପିଲା ଛୁଆ କରିକି ଯୋଉମାନେ ରହନ୍ତି, ସେମାନେ ରହିଯାଆନ୍ତି। ସେମାନେ ଗଛ ପତ୍ରରେ ବସା ବନିକି ଅଣ୍ଡା ଦେଇକି ସେମାନେ ପିଲା କରନ୍ତି, ଛୁଆ ଫୁଟାନ୍ତି। ସେ ଯାକ ଏଇଠି ପ୍ରାୟ ରହନ୍ତି। ପ୍ରାୟ 40-50 ପ୍ରକାର ପ୍ରଜାତିର ପକ୍ଷୀ ଆମର ଏଇଠି ଲୋକାଲ ରହିଥାନ୍ତି। ବାକି ଏଇ ସବୁ ଯାକ ଯୋଉ ଆପଣଙ୍କର ଯୋଉ ହବି ରହିଲା, ଏଥିରେ ଆପଣ ଅନେକ ସମୟ ଦଉଥିବେ। ତେବେ ଦିନରେ ଆପଣ କେତେ ସମୟ ଦିଅନ୍ତି ମାନେ ଫଟୋଗ୍ରାଫି ପାଇଁ?
ପକ୍ଷୀ ଚଢେଇ ଫଟୋଗ୍ରାଫି ପାଇଁ ମାନେ ପ୍ରାୟ ସକାଳ ସମୟ ଟା ବହୁତ ନିହାତି ଦରକାର। ସେମାନଙ୍କର ମାନେ ରାତି ଯାକ ଚଢେଇ ଭୋକରେ ଥାଆନ୍ତି, ମାନେ ଖାଆନ୍ତିନି, ସେମାନେ ଗଛ ଡାଳରେ ଥାଆନ୍ତି। ତ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଉଦୟ ହେଇକି ଖରାଟା ଯେତେବେଳେ ପଡେ ପୃଥିବୀ ପୃଷ୍ଠରେ, ସେତେବେଳେ କଣ କରନ୍ତି ନା ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ପାଇଁ ବୋଲିକି ବୁଲିବାର ଆରମ୍ଭ କରନ୍ତି। ତ ସେମାନଙ୍କର ଯୋଉଠି ରୁହନ୍ତି ତାକୁ ରୁଷ୍ଟିଂ କହନ୍ତି। ଓ ଚଢେଇ ମାନେ ଯୋଉଠି ରହନ୍ତି, ବସା ତ କରନ୍ତିନି, ରୁଷ୍ଟିଂ ଯୋଉଠି ଗଛ ଡାଳରେ ରହନ୍ତି। ବସାଟା କେବଳ ସେମାନଙ୍କର ଅଣ୍ଡା ଦେଇକି ଛୁଆ କରିବା ପାଇଁ ବୋଲି ବସା କରନ୍ତି। ବାକି ସମୟରେ ଚଢେଇ ସେମାନେ ଗଛ ଡାଳରେ ସେମିତି ବସିକି ରହିକି ସେମାନଙ୍କ ଜୀବନ ବିତେଇ ଦିଅନ୍ତି। ତ ସକାଳ ସମୟଟା ହିଁ ପରେ ଦେଖିବାକୁ ଚଢେଇ, ବିଭିନ୍ନ ପ୍ରକାର ଚଢେଇ ଦେଖିବା ପାଇଁ, ଫେର ସେମାନଙ୍କର ଯୋଉ ଚାଲିଚଳନ, ଖାଦ୍ୟ ଧରିକି ବାହାରିବାଟା, ଆଉ କୋଉଠି ସେମାନଙ୍କର ଗୀତ, ମାନେ ଯୋଉ ସ୍ୱର ତାଙ୍କର, ଏସବୁ ଯାକ ଶୁଣିବା ସକାଳ ସମୟଟା। ମୁଁ ପ୍ରାୟ ସକାଳ ହିଁ 7ଟାରୁ 8:30 ପର୍ଯ୍ୟନ୍ତ ସମୟ ଦିଏ ସେ ଚଢେଇ ମାନଙ୍କର ଫଟୋ ଉଠେଇବା ପାଇଁ। ତେବେ କୋରାପୁଟ ଅଞ୍ଚଳରେ ଫଟୋଗ୍ରାଫି ପାଇଁ ଆପଣ କେମିତି ଅନୁଭବ କରୁଛନ୍ତି? ଯୁବପିଢି ହେଲା କି ମାନେ ସାଧାରଣ ଲୋକଙ୍କ ଭିତରେ କିପରି ଆଗ୍ରହ ସୃଷ୍ଟି ହଉଛି ଏବଂ ତାକୁ ଉଜ୍ଜୀବିତ କରିବା ପାଇଁ ଆପଣ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବି କରୁଛନ୍ତି, ତେବେ ସେ ସମ୍ପର୍କରେ ଆପଣ କଣ କହିବେ? କୋରାପୁଟରେ ମାନେ ବହୁତ ପୁରୁଣା 1972 ସେମାନେ ପକ୍ଷୀ ମାନେ ବିଶାରଦ ମାନେ କିଛି ଲେଖିକି ଯାଇଛନ୍ତି, ଯୋଉ ଯୋଉ ପକ୍ଷୀ ସେମାନେ ଦେଖିଥିଲେ ସେତେବେଳେ। ଖାଲି ସେତେବେଳେ ତ ଏତେ ଫଟୋଗ୍ରାଫିର ସେତେ ତାଙ୍କର ଏତେ ଇଏ ନଥିଲା, ତ ସୁବିଧା ନଥିଲା। ସେମାନେ ଖାଲି ରେକର୍ଡ କରୁଥିଲେ ଯେ କୋଉ କୋଉ ପକ୍ଷୀ କୋରାପୁଟ ଜିଲ୍ଲାରେ ଅଛନ୍ତି। ଆମେ ଯଦି ବାର୍ଡସ ବୁକ୍ ରେ ଦେଖିବା, କି ଆମର ଆଜିକାଲି ବାର୍ଡିଂ ରେ ଦେଖିବା, କୋଉଠି ଦେଖିବା ପାଇଁ ଆମର ଡିଷ୍ଟ୍ରିବ୍ୟୁସନ ଥାଏ, କୋଉ ଏରିଆରେ ମାନେ ପକ୍ଷୀ କେତେ ରକମର ଥାଆନ୍ତି, କେତେବେଳେ ଦେଖାଯାଆନ୍ତି, ଏସବୁ ଯାକ ରେକର୍ଡ କରି ରଖିଥାନ୍ତି। ଆମର ଓଡିଶାରେ ପ୍ରାୟ ଆମର ଚିଲିକା ହଉ, କୁଲଡିଆ ହଉ, କିମ୍ବା ବାରବରା, ଏସବୁ ଜଙ୍ଗଲ, ଯୋଉ ପାଣି ଆଉ ଜଙ୍ଗଲ ଏରିଆ ଯାକରେ ପ୍ରାୟ ପକ୍ଷୀ ରହନ୍ତି ବୋଲି ସମସ୍ତେ ସେଇଠି ଫଟୋ ଉଠେଇବାକୁ ଯାଆନ୍ତି। କିନ୍ତୁ ମୁଁ ଯେତେବେଳେ ଆରମ୍ଭ କଲି ଫଟୋଗ୍ରାଫି ପକ୍ଷୀ ଉପରେ, ସେମାନଙ୍କର ଗୋଟେ ମାନେ ସମସ୍ତ ପ୍ରାୟ ଓଡିଶାର ଯେତେ ପକ୍ଷୀ ମାନେ ପ୍ରିୟ ଲୋକ ଅଛନ୍ତି, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଖାଲି ଗୋଟେ କଫି ବଗିଚାରେ ଏତେ ପ୍ରକାରର ପକ୍ଷୀ କୋଉଠୁ ଆସୁଛନ୍ତି। ପ୍ରାୟ 160 ପ୍ରଜାତିର ପକ୍ଷୀ ଏବେ ପର୍ଯ୍ୟନ୍ତ ମୁଁ ରେକର୍ଡ କରିସାରିଲିଣି, ଖାଲି କଫି ବଗିଚା ଭିତରେ। ତ ସେମାନଙ୍କର ମାନେ ଏଇ ଯୋଉ ଫଟୋ ଆମେ ଉଠଉଛୁ, ସୋସିଆଲ ମିଡିଆରେ ଛାଡୁଛୁ, ତା ଦ୍ଵାରା କଣ ହଉଛି ନା ଲୋକ ଜାଣୁଛନ୍ତି ଯେ କୋରାପୁଟରେ ଗୋଟେ ଜାଗାରେ ଏଇ ପ୍ରକାରର ପକ୍ଷୀ ସବୁ ଦିଶୁଛନ୍ତି। ଏଠି ବହୁତ ରେୟାର ପକ୍ଷୀ, ମାନେ ଓଡିଶାର ପ୍ରଥମ ଫଟୋଗ୍ରାଫି ରେକର୍ଡ ହଉଛି ଲିଟଲ ସ୍ପାଇଡର ହଣ୍ଟର। ୟା ଆଗରୁ ମୋ ପୂର୍ବରୁ କେହି ବି ଫଟୋଗ୍ରାଫି ରେକର୍ଡ କରିନଥିଲେ, ଖାଲି ରେକର୍ଡ ମାନେ ଲେଖିକି ରଖିଥିଲେ ଯେ ଏଇ ଏରିଆରେ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଦେଖେଇ ପାରିବା ଯେ ହଁ ଏଇ ପ୍ରକାରର ପକ୍ଷୀ ଯାକ ଏଇ ଆମେ ଫଟୋଗ୍ରାଫି କରିବା ଦ୍ଵାରା କଣ ହଉଛି, ଆମ ପାଖରେ ଗୋଟେ ଏଭିଡେନ୍ସ ରହୁଛି, ଗୋଟେ ଯେ ଏଇ ପ୍ରକାର ପକ୍ଷୀଟା ଏଇଠି ଆମେ ଦେଖିଛୁ। ଧନ୍ୟବାଦ ସୁଶାନ୍ତ ଭାଇ, ଆପଣଙ୍କ ସହିତ କଥା ହେଇ ନିଶ୍ଚିତ ଭାବରେ କୋରାପୁଟବାସୀ କାହିଁ ରାଜ୍ୟବାସୀ ଏବଂ ଦେଶବାସୀ ଉପକୃତ ହେଇଥିବେ ଯେ ପକ୍ଷୀ ଗୁଡିକ କିପରି ଭାବରେ କୋରାପୁଟ ଆସୁଛନ୍ତି ଏବଂ ତାଙ୍କର ଫଟୋଗ୍ରାଫିକ ରେକର୍ଡ ମଧ୍ୟ ବର୍ତ୍ତମାନ ହେଲାଣି। ତେଣୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଅନେକ ବ୍ୟକ୍ତି ଏହି ପକ୍ଷୀ ଗୁଡିକୁ ଦେଖିବା ପାଇଁ କଫି ବଗିଚା ଗୁଡିକୁ ଆସିବେ, କୋରାପୁଟକୁ ଆସିବେ ଏବଂ ସେମାନଙ୍କର ଆସିବାକୁ ନେଇ ଆପଣଙ୍କର ଏହି ଅବଦାନ ନିଶ୍ଚିତ ଭାବରେ ଏକ ସ୍ମୃତି ହୋଇ ରହିଯିବ। ସବୁ ଆମର ରେଡିଓ କୋରାପୁଟର ଶ୍ରୋତା ମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ସେମାନେ ଆମ ସହିତ ରହିଥିଲେ ଏହି ସମୁଦାୟ ତଥ୍ୟ ଶୁଣିବା ପାଇଁ। କୃତଜ୍ଞତା ଜଣାଉଛୁ ସୁଶାନ୍ତ ଭାଇଙ୍କୁ ତାଙ୍କର ଏହି ସୁନ୍ଦର ବକ୍ତବ୍ୟ ନିମନ୍ତେ। ପୁଣି ଥରେ ନେକ୍ସଟ ଏପିସୋଡରେ
ନେକ୍ସଟ ଷ୍ଟୋରି ସହିତ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ। ନମସ୍କାର। ବହୁତ ବହୁତ ଧନ୍ୟବାଦ।